ରାତି ପାହିଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରେ। ଶ୍ରୀକ୍ଷେତ୍ରରେ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆସନ୍ତାକାଲି ଅନ୍ତିମ ଦିବସ। ଏପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ବିଧି ଅନୁଯାୟୀ ଆସନ୍ତାକାଲି ଭଉଁରୀ ଅବସରରେ 3ଟି ଅଘ ସହ 6ଟି ଚକ ଡେରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ ଚକ ଅଘ ପ୍ରସ୍ତୁତ କରି ରଖିଥିବା ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଗତ ଅକ୍ଷୟ ତୃତୀୟ ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିବା ବେଳେ 18 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ଆସନ୍ତାକାଲି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ 3 ବାଡ଼ର ପୂଜା ପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମଳ ଧରି ରଥଖଳାକୁ ଆସିବେ। ସେଠାରେ ଭୋଇ ସେବକମାନେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କାର୍ଯ୍ୟ ସାରିବା ପରେ 3 ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜା ପଣ୍ଡା ସେବାୟତମାନେ ଆଜ୍ଞାମାଳ ପ୍ରଦାନ କରିବେ। ଏହାପରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା। ସେପଟେ 190 ଜଣ ରଥ ନିର୍ମାଣକାରୀ ସେବାୟତ ପରସ୍ପର ସହ ସମନ୍ୱୟ ରକ୍ଷା କରି ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଅନ୍ୟ କାମ ସବୁ ଜାରି ରଖିଛନ୍ତି। ଚକ କାର୍ଯ୍ୟ ବର୍ତ୍ତମାନ 8ଟି ଚକ ଆମର କମ୍ପ୍ଲିଟ୍ ସରିଛି। ଏ 8ଟି ଚକ ଭିତରେ ଆଉ 6ଟି ଚକ ବାକି ଅଛି। 14 ଚକରୁ 6ଟି ଚକ ବାକି ଅଛି। ଆଉ ଏ 8ଟି ଚକ ଭିତରେ ଭଉଣୀ ଦିନ ଯେଉଁ ଯୋଡ଼ାକ ଚକ ଡେରା ହେବ ସେ ଚକ ଯୋଡ଼ାକ ଇଆରି ଭିତରେ ଅଛି। ଅଖ ଗୋଟେ ହଣା ହେଇକି ଥୁଆ ହେଇଛି ରେଡ଼ି ହେଇକି। ଆସନ୍ତା 12 ତାରିଖ ଦିନ 11ଟା 12ଟା ଭିତରେ ଯେତେବେଳେ ଆଜ୍ଞାମାଳା ଆସିବ ସେତେବେଳେ ଯାଇକରି ଭୋଇ ପିଲାମାନେ ଆମର ସର୍ଦ୍ଦାର ରବି ଭୋଇ ସେ ତାଙ୍କର ପିଲାମାନଙ୍କୁ ଲଗେଇ ଅଖ ଧରେ ତାଙ୍କ ଅଖକୁ ଟେକିକି ଚକ ଧରେ ଗଳେଇବେ। ଚକ ଧରେ ଗଳେଇଲା ପରେ ଏହିପରି 3ଟା ରଥର ଚକ 6ଟି ଦେଲା ହେବ। ୟାଦେହରେ ବର୍ତ୍ତମାନ ଆମର ଯୋକା କାମ ଚାଲିଛି। ଆଉ ୟାଦେହରେ ଅନ୍ୟ କାମ ଆଉ କିଛି ନାହିଁ। ଯୋକାର କାମ ଏଇ 4 ଲେଖେ କୋଣ ଆମର ବଠାକୋଣ ରଥର ହେଉଛି 16 କୋଣ 4×8=12 ଏଇ 16 କୋଣରେ 16 ଯୋକା ବସୁଛି। ଯୋକା ବସିଲେ ସେ ରଥ ଚାରିପଟାକ ବାନ୍ଧିକି ରଖିବ। ଯୋକା ମାନେ ତାକୁ ବାନ୍ଧିକି ରଖିବା ପାଇଁ ଯେଉଁ କୁହାହେଉଛି ସେ ରଥର କାଠକୁ ତା ଚାରିପଟେ ଯେଉଁ ଅଛି ତାକୁ ଯୋକ ଭଳିଆ ସେ ଯୋକ ଭଳିଆ ମାଡ଼ି କାମୁଡ଼ିକି ଧରୁଥିବ। ଆଜି ସୁଦ୍ଧା 190 ଜଣ କାରିଗର ଲାଗିଛନ୍ତି। ସେଥିରେ ମହାରଣା ଅଛନ୍ତି ଏବଂ ଭୋଇମାନେ ଅଛନ୍ତି, ରୂପକାର ଅଛନ୍ତି, କରତି ଅଛନ୍ତି, କମାରମାନେ ମଧ୍ୟ ଅଛନ୍ତି। କାମ ବହୁତ ଦ୍ରୁତଗତିରେ ଚାଲିଛି। କାମ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି ଏବଂ ବହୁ ଆଡ଼ଭାନ୍ସ କାମ ମଧ୍ୟ ଚାଲିଛି। ଆସନ୍ତାକାଲି 2 ଗୋଟି ଲେଖେ ଚକ ଦେହରେ 1ଟି ଲେଖେ ଅଖ ସଂଯୋଗ କରାଯିବ ଆଜ୍ଞାମାଳ ଆସିଲେ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟ ଆଜି ସୁଦ୍ଧା ଆମର 30 ପାଖାପାଖି ଚକ ଶେଷ ହୋଇଯାଇଛି। 3 ରଥର ସମୁଦାୟ 42 ଚକ ମଧ୍ୟରୁ ଆଜି ସୁଦ୍ଧା 30 ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ସିଂହ ବିରହ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେବେ ଆଜି ରଥଖଳା ଆସି ନିର୍ମାଣକାରୀଙ୍କ ସହ ଆଲୋଚନା କରିବା ସହ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଏସ୍ପି। ଅନ୍ୟପଟେ ଆଜ୍ଞାମାଳ ଆସିବା ପାଇଁ ଓ 3 ରଥ ଛିଡ଼ା ହେବା ପାଇଁ ରାସ୍ତା କାମ କିଭଳି ଯୁଦ୍ଧକାଳୀନ ଭିତରେ ଶେଷ ହେବ ସେ ନେଇ ଓବିସି ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ସମୟ ପୂର୍ବରୁ 3 ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଣୀ ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିରଠାରୁ ରଥଖଳା ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 2 ଜଣ DSP, 3 ଜଣ IIC ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି। ଏପଟେ 3 ରଥ ଦଣ୍ଡାୟମାନ ହେବା ସ୍ଥାନକୁ ଆଜି ରାତି ସୁଦ୍ଧା ସମାନ୍ତରଳ କରାଯିବ ବୋଲି ଓବିସିର ଜେନେରାଲ ମ୍ୟାନେଜର ପ୍ରଭାତ କୁମାର ପାଣିଗ୍ରାହୀ କହିଛନ୍ତି। ଏବେ ଆମେ ଜଷ୍ଟ ଡିଟେଲ୍ଡ ଆଲୋଚନା ଆମେ ଆମର ହେଲାଣି ଯେଉଁ ସେବାୟତ ଅଛନ୍ତି ତାଙ୍କର ସାଙ୍ଗରେ ଅର୍ ଯେଉଁ ଆମର ଅଲଗା ଡିପାର୍ଟମେଣ୍ଟରେ ଯେଉଁ ଅଫିସର୍ସ ଅଛନ୍ତି କେଉଁ ପ୍ରକାରର ଆମେ କାଲି ବ୍ୟାରିକେଡ୍ କରିବୁ କିନ୍ତୁ ବହୁତ ଗୁଡ଼ା ଏରିଆ ଆମକୁ କାଲି କ୍ଲିୟର କରିବାର ଅଛି ତାର ଆମେ ଏବେ ଡିଟେଲ୍ଡ ଆଲୋଚନା କଲୁଣି ଅର୍ ଭକ୍ତମାନେ ବି ଆମେ ଏକ୍ସପେକ୍ଟ କରୁଛୁ କାଲି ଭାରି ମାତ୍ରାରେ ଆସିବେ ତାଙ୍କର ବି ଭଲରେ ଦର୍ଶନର ଆମେ ଏବେ ପ୍ଲାନିଂ କରିଦେଲୁଣି। ମୁଁ ଆଶା କରୁଛି କି ସବୁର କୋପରେସନରେ ଅର୍ ମହାପ୍ରଭୁର କୃପାରେ ସବୁ ଭଲରେ ହେବ। ଆମେ କାଲି ଏକ୍ସକ୍ଲୁସିଭଲି ଏ ଏରିଆ ପାଇଁ ଆମେ 3 ପ୍ଲାଟୁନ୍ ଫୋର୍ସ ଦେଉଛୁ ଅର୍ ତା ଛଡ଼ା ଆମର ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର
एडिशनल एसपी डीएसपी सब रैंक ऑफिसर सब डिप्लॉयड रही रास्ता कम समतल वर्तमान को अच्छी आम चारिपट लेवल नहीं सारी एवं लेवल कि आम देख लु जहाँ लेवल कौन से प्रकार मानने नापट सेपटे ना आम कैम्बर फ्रेम जेहेतु से किसी मानने जो कैम्बर न रे पाटे आप गड़ी ड्रेनेज भितर को जापर ना आम कैम्बर फ्रेम कर जो जो प्लेस ठाकुर रे जो मैंने ठाकुर रथ जगन्नाथ बलभद्र सुभद्रा से तीन जगह को आम लेवल मेन्टेन करूँ किंतु तथापि आज भी समस्त प्रेजेन्स आम कि लेवल लेवल नहीं कि देखेबू जे लेवल कौन अच्छी श्रीक्षेत्र भौरी अवसर में बाहर चंदन जात्रार अंतिम दिवस थिबारु प्रशासन पक्षर नीतिकांति चूड़ांत हो जाइछि। सेपटे श्रीमंदिर कार्यालय निकटरे भोई सेवक माने जनता गाड़े सिंगोड़ा बाड़िया पद्धति रे तुंभ सह अरजोड़ी रथखळा को बोही नेउचंती। रथखळा रे बिलेई बाड़िया पद्धति रे चक प्रस्तुति जारी रहिछि। पुरीरु वीडियो जर्नलिस्ट शुभेंदु आलोक आशुतोष और प्रियदर्शन महांती को रिपोर्ट अर्गस न्यूज़।